ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 1 ତାରିଖ, ମଙ୍ଗଳବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକେଇବା। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ କରି ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରି ରଖନ୍ତୁ, ଯାହାଫଳରେ ପ୍ରତିଦିନ ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକେଇବା। ଆଜି ଦିନର ପ୍ରଥମ ଖବର, ପୁଣି ଏତେ ଦିନ ଯାଏଁ ସ୍କୁଲ ଛୁଟି, ଏହି କାରଣ ପାଇଁ ସରକାର କଲେ ବଡ଼ ଘୋଷଣା। ଜାଣନ୍ତୁ ଡିଟେଲ। ଭାରତର ଏକ ବଡ଼ ଅଂଶରେ ମୌସୁମୀ ପ୍ରବେଶ କରିଛି। ପଞ୍ଜାବ, ହରିୟାଣା ଓ ଉତ୍ତର ଭାରତର ଏକ ବଡ଼ ଅଂଶ ମୌସୁମୀ ପ୍ରଭାବିତ କରିଛି। ବର୍ତ୍ତମାନ ଓଡ଼ିଶାର ଏକ ଅନେକ ଜିଲ୍ଲାରେ ଏକ ପ୍ରବଳ ବର୍ଷା ହେଉଛି। ସେଥିପାଇଁ ଜୁଲାଇ 3 ତାରିଖ ଗୁରୁବାର ଦିନ ସ୍କୁଲ ଛୁଟି ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ନମ୍ବର 2, ପାକିସ୍ତାନର ଉତ୍ତର ପଶ୍ଚିମ ଭାଗରେ ଏକ ଭୟଙ୍କର ଆକ୍ରମଣରେ 13 ଜଣ ସୈନିକଙ୍କ ମୃତ୍ୟୁ ଘଟିଛି। ସେହିପରି 10 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ଏହି ଆକ୍ରମଣରେ 19 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ୱାଜିରିସ୍ତାନ ଜିଲ୍ଲାର ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ଆତ୍ମଘାତୀ ଆକ୍ରମଣକାରୀ ବିସ୍ଫୋରଣକାରୀ ବୋଝେଇ ଗାଡ଼ିକୁ ସୈନିକମାନେ ରହୁଥିବା ସ୍ଥାନକୁ ପଠାଯାଇଥିଲା। ଏହାପରେ ହୋଇଥିବା ଧକ୍କା କାରରେ 13 ଜଣ ସୈନିକଙ୍କ ମୃତ୍ୟୁ ଘଟିଛି। 10 ଜଣ ସୈନ୍ୟ କର୍ମୀ ଏବଂ 19 ଜଣ ନାଗରିକ ଆହତ ହୋଇଛନ୍ତି ବୋଲି ଏବେ ସେ କହିଛନ୍ତି। ନମ୍ବର 3, କାହା ପାଇଁ ସର୍ବନାଶ ଏବଂ କାହା ପାଇଁ ପୁଷ ମାସ? ଏଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବେ ଏବେ ନେଇ ଚର୍ଚ୍ଚା। ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣା ପରେ airport service management firm Air India Airserv Service, AISATS ପକ୍ଷରୁ କ୍ଷମା ପ୍ରଦାନ କରାଯାଇଛି। ଏଥିରେ ସବୁ କର୍ମଚାରୀଙ୍କ ସହ ବରିଷ୍ଠ ଅଧିକାରୀମାନେ ନାଚୁଥିବା ଓ ଗାଉଥିବା ଭିଡ଼ିଓରେ ଦେଖାଯାଇବାକୁ ମିଳିଥିଲା। ବିମାନ ଦୁର୍ଘଟଣା ଜୁନ 12ରେ ହୋଇଥିବା ବେଳେ ଏହାର କିଛି ମାତ୍ର ଦିନକ ପରେ ଏଆଇଏସ୍ଏଟିଏସ୍ ଅଫିସର ସେଭି ସେଲିବ୍ରେସନରେ ଭିଡ଼ିଓ ସାମ୍ନାକୁ ଆସିଥିଲା। ନମ୍ବର 4, କେରଳର ପଲକ୍କଡ଼ର ହୋଇଥିବା ଆରଏସଏସ କର୍ମୀ ଶ୍ରୀନିବାସଙ୍କ ହତ୍ୟା ମାମଲାରେ ଏନ୍ଆଇଏ ଏକ ବଡ଼ ପର୍ଦ୍ଦାଫାଶ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ନିଷିଦ୍ଧ ସଂଗଠନ ପିଏଫଆଇ 2047 ସୁଦ୍ଧା ଭାରତରେ ଇସଲାମିକ ଶାସନ ପ୍ରତିଷ୍ଠା କରିବାକୁ ଷଡ଼ଯନ୍ତ୍ର କରୁଥିଲା। ଜୁନ 11 ତାରିଖରେ ଏନ୍ଆଇଏର ଏକ ଏର୍ନାକୁଲମ କୋର୍ଟ ମହମ୍ମଦ ବିଲାଲ ରିଆଉଦ୍ଦିନ ଏବଂ ଅନ୍ୟ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲା। ନମ୍ବର 5, ରାଜ୍ୟରେ କିଛି ଦିନ ହେଲା ବର୍ଷା ଜାରି ରହିଛି। ଏହା ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ। ଆଞ୍ଚଳିକ ପାଣିପାଗ ବିଭାଗରୁ ଏକ ସୂଚନା ମିଳିଛି ଯେ କେନ୍ଦ୍ର ପକ୍ଷରୁ ଏଭଳି ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ସେ କହିଛନ୍ତି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ଉତ୍ତର ଭାରତ ଓ ଉତ୍ତର ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳସ୍ଥ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 6, ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଘୋଷଣା କରିଥିଲେ। ସେ ଭାରତକୁ ଟାରିଫ ରାଜା ବୋଲି ସମ୍ବୋଧିତ କରିଥିଲେ ଏବଂ ଭାରତର ରପ୍ତାନିକୁ ଏକ ବଡ଼ କ୍ଷତି ପହଞ୍ଚାଇଥିବାରୁ ଚେଷ୍ଟା କରିଥିଲେ। କିନ୍ତୁ ଟ୍ରମ୍ପଙ୍କ ସମସ୍ତ ଚାଲ ଭାରତ ଆଗରେ ଫେଲ୍ ହେଉଥିବା ଦେଖାଯାଇଥିଲା। ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଯେ ଭାରତର କରେଣ୍ଟ ଆକାଉଣ୍ଟ ସରପ୍ଲସ୍, ଯାହାର ସଂଖ୍ୟା ଦେଖି ନ୍ୟୁୟର୍କରୁ ସାଂଘାଇ ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଭାରତର କରେଣ୍ଟ ଆକାଉଣ୍ଟ ସରପ୍ଲସରୁ ଜଣାପଡ଼ିଛି ଯେ ଭାରତର ରପ୍ତାନି ବୃଦ୍ଧି ପାଉଛି ଏବଂ ଆମଦାନୀ ହ୍ରାସ ପାଉଛି। ନମ୍ବର 7, ଦୁଇଟି ଘୋଡ଼ାକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଛି। ଏହା ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଛତିଶଗଡ଼ର ସୁରଗୁଜା ଜିଲ୍ଲାର ଅମ୍ବିକାପୁରରେ। ଏହି ଦୁଇ ନମ୍ବର 8, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମିଳିଲା ନିଯୁକ୍ତି। ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ଗ୍ରାମୀଣ ବିକାଶ ବିଭାଗ ଦ୍ୱାରା ଜାରି ଏକ ଅଫିସିଆଲ ନୋଟିସ ଅନୁଯାୟୀ, ସ୍ୱାଗତ ମିଶ୍ର ଆଇଏଏସ୍ ଆରଆର 1956 ପ୍ରଧାନ ସଚିବ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ହୋଇଛନ୍ତି। ସେ ମଧ୍ୟ ଆନୁଷଙ୍ଗିକ ଭାବେ ବିତ୍ତ ବିଭାଗ ଏବଂ ଆଇଡିସିଓର ଚେୟାରମ୍ୟାନ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନମ୍ବର 9, ରାଜସ୍ଥାନର ଜୈସଲମେରରେ ଭାରତ ଓ ପାକିସ୍ତାନ ବର୍ଡର ସୀମା ନିକଟରେ ଏକ 15 ବର୍ଷୀୟା ନାବାଳିକା ଏବଂ ଜଣେ ଯୁବକଙ୍କ ମୃତଦେହ ମିଳିଛି। ମୃତଦେହ ଗୁଡ଼ିକ ପ୍ରାୟ 6ରୁ 7 ତଳର ବୋଲି କୁହାଯାଇଛି। ମୃତଦେହ ଗୁଡ଼ିକ ନିକଟରେ ପାକିସ୍ତାନ ସିମ୍ ଏବଂ ପରିଚୟ ପତ୍ର ମଧ୍ୟ ମିଳିଛି। ଏପରି ପରିସ୍ଥିତିରେ ଉଭୟ ପାକିସ୍ତାନୀ ହୋଇପାରୁନି ବୋଲି ସନ୍ଦେହ କରାଯାଇଛି। ତେବେ ସେମାନଙ୍କ ମୃତଦେହ କିପରି ହୋଇଛି, ସେ ବିଷୟରେ ସୂଚନା ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ନମ୍ବର 10, କେବଳ 20ତମ କିସ୍ତି ନୁହେଁ, ପରବର୍ତ୍ତୀ ପାଞ୍ଚଟି ପିଏମ କିଷାନ କିସ୍ତି କେବେ ମିଳିବ, ଚାଷୀମାନେ ଜାଣନ୍ତୁ। ଏହି ପାଞ୍ଚଟି ଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 20ତମ କିସ୍ତି ପାଇଁ ଚାଷୀମାନେ ଅପେକ୍ଷା କରିଛନ୍ତି, ଯାହା ଜୁଲାଇ ମାସ ପ୍ରଥମ ସୁଦ୍ଧା ଆସିପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ କିସ୍ତି କେବେ ଆସିବ। କିଛି ରିପୋର୍ଟ ଅନୁସାରେ, ଜୁଲାଇ ପ୍ରଥମ ସୁଦ୍ଧା ଚାଷୀଙ୍କୁ ମିଳିବ 2000 ଟଙ୍କା ବୋଲି ସାମ୍ନାକୁ ଆସିଛି।